Hi friends, welcome to our କର୍ମକ୍ଷେତ୍ର। ଗଣେଶ ପୂଜା ଯେହେତୁ, ମେଢ଼ କାମ ପୁରା ଜୋରଦାର ହେଇକରି ଚାଲିଥିଲା। କେତେ ରାତି ଅନିଦ୍ରା ହେଇଛି, ତାର ତ ହିସାବ ନାହିଁ। ଏଠି ବସିକି ମୁଁ ବହୁତ କ୍ରିଟିକାଲ କାମ କରୁଥିଲି ରାତି ଅନିଦ୍ରା ହେଇ। ତାପରେ ମେଢ଼ଟା ଗଣେଶଙ୍କ ପାଖେ ଲାଗିଲେ ଜଣାପଡ଼ିବ କେତେ ପରିଶ୍ରମ କରିଥିଲୁ। ଗଣେଶ ପୂଜା ବେଳେ ବାହାରିଗଲୁ ଆମେ, ବାପା, ମୁଁ, ଗୁନୁ, ମେଢ଼ ଦେଖିବାକୁ। ବୋଉକୁ ବାଏ ବାଏ କରି ଚାଲିଲୁ। ପ୍ରଥମେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ଆମ ଗାଁରୁ। ଏଇଟା ଥିଲା ଆମ ଗାଁ ଗଣେଶ। ବାଟରେ ଯାଉ ଯାଉ ଗୋଟେ ତେଲୁଗୁ ହିରୋ ଆମ ସହିତ ଦେଖା ହେଲେ। ତାଙ୍କୁ ଟିକେ କ୍ୟାପଚର୍ କରି ଆମେ ଚାଲିଲୁ ନୂଆପାଟଣାକୁ। ନୂଆପାଟଣାରେ ଯେହେତୁ ଆମଠାରୁ ମେଢ଼ ଆଣିଥିଲେ, ତାଙ୍କ ଗଣେଶ ଆମେ ଦେଖିବାକୁ ଆସିଥିଲୁ। ମେଢ଼ଟା ଲାଗିଲା ପରେ ଆଃ, କ'ଣ ନ ଲାଗୁଛି! ଏଥର ମେଢ଼ ପୁରା ଜଳୁଛି। ତାପରେ ବଢ଼େଇପାଟଣା ଦେଇ କୁଦପାଟଣା ଭିତରେ ପଶି ସେଠି ଗୋଟେ ଗଣେଶ ଥିଲେ, ଗୋଲୁ ମୁଲୁସା ଗଣେଶ। ତାଙ୍କର ବି ଟିକେ ପିକ୍ଚର୍ ଆଣିଲୁ ହେରି। ତାପରେ ଗାଁ ଫାଷ୍ଟ ମୁଣ୍ଡରେ ବି ଗୋଟେ ଗଣେଶ ହେଇଥିଲେ। ତାଙ୍କ ଗଣେଶଟା ବୋଟିଂ କରିକି ଆସିଥିଲେ ନୌକାରେ ବସିକି। ତାପରେ କୁଦପାଟଣା ଦେଖି ସାରି ବାହାରିଗଲୁ ନୂଆହାଟ। ନୂଆହାଟରେ ଡେକୋରେସନଟା ବହୁତ ସୁନ୍ଦର ଲାଗିଲା। ବଡ଼ ବଜାର ଯେହେତୁ, ବଡ଼ ଗଣେଶ କରନ୍ତି କୁଆଡ଼େ। ଗଣେଶ ଆଉ ମେଢ଼ଟା ଆମର ହେଇଛି 16 ଫୁଟ। ବହୁତ ପରିଶ୍ରମ ହେଇଛି ସେ ମେଢ଼ ପାଇଁ। ତାପରେ ଆସିଲୁ ହେରି ବାରିହାଟ। ସେଠି ବି ଗଣେଶ କରିଥିଲେ। ଦୁର୍ଭାଗ୍ୟ କଥା, ଗଣେଶ ପାଖରେ କେହି ନଥିଲେ। ତାପରେ ଆସିଲୁ ହେରି rockstar Ruturaj Mohanty, I mean singer Ruturaj ମହାନ୍ତିଙ୍କର ଗାଁକୁ। ସେ ବି ଯାଇ ଆମଠାରୁ ଯେହେତୁ ମେଢ଼ ଆଣିଥିଲେ, ଆମେ ଗଲୁ ହେରି ତାଙ୍କ ମେଢ଼ କେମିତି ଡେକୋରେସନ୍ କରିଛନ୍ତି ଦେଖିବାକୁ। ଆମ ପାଇଁ ଟିକେ ଥଣ୍ଡା ଆଣିକି ଆମକୁ ଦେଲେ। ଚର୍ଚ୍ଚା କରୁଥିଲେ କାରିଗର, ସେଠି ବସିକି ଥଣ୍ଡାର ମଜା ନେଉଛନ୍ତି। ଆମେ ତାପରେ ଘରକୁ ଆସିଲେ। ଆଉ ଆପଣମାନଙ୍କୁ କେଉଁ ମେଢ଼ଟା ଅଧିକ ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ବାଏ।